ଓଡ଼ିଆ କାଲିଗ୍ରାଫି ଫଣ୍ଟ ଯଦି ଆପଣ ପୋଷ୍ଟର ଡିଜାଇନ୍ କରୁଛନ୍ତି କିମ୍ବା ଥମ୍ନେଲ୍ ତିଆରି କରୁଛନ୍ତି ତାହେଲେ ଓଡ଼ିଆ କାଲିଗ୍ରାଫି ଫଣ୍ଟ କିଛି ଆପଣ ନେଇକରି ତାକୁ ବିଭିନ୍ନ ପ୍ରକାର ମାନେ ଷ୍ଟାଇଲିଶ ଓଡ଼ିଆ ଅକ୍ଷର ଲେଖିପାରନ୍ତି। ତ ପେନ୍ଡ୍ରାଇଭ୍ରେ ଯେଉଁମାନେ ଭିଡ଼ିଓ କ୍ଲାସ୍ ନେଉଛନ୍ତି ଯଥା ଫଟୋସପ୍ ପେଜ୍ ମୋର କୋରେଲ୍ର ଏଥିରେ ସେ ତା'ର ସଫ୍ଟୱେୟାର୍ଟା ରହୁଛି ଗୋଟା କାଲିଗ୍ରାଫି ସଫ୍ଟୱେୟାର୍ ରହୁଛି କିନ୍ତୁ ଏଇଟାର ଦାମ୍ ହେଉଛି 1350। କିନ୍ତୁ ଏତେ ପଇସା ନ ଦେଇକରି ଯଦି ଆପଣ ମୁଁ ଗୋଟେ ଲିଙ୍କ କ୍ରିଏଟ୍ କରିଛି ସେ ଲିଙ୍କରୁ ଯଦି ଆପଣ ଡାଉନଲୋଡ଼୍ କରନ୍ତି ତାହେଲେ ମାତ୍ର 95 ରୁପିଜ୍ ପଡ଼ିବ ତା'ର ସଫ୍ଟୱେୟାର୍ ଏବଂ ତା'ର କେମିତି କ'ଣ ଲେଖିବେ ତା'ର PDFଟା ମଧ୍ୟ ମୁଁ ଏଇଟା ଦେଇଛି। ତ ସପୋଜ୍ ମୁଁ ଏଠି ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆପଣ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ତା ଲିଙ୍କଟା କେମିତି କ'ଣ ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଏଠି ଆପଣ ସର୍ଚ୍ଚ କରିବେ ଆଇକ୍ୟାନ୍ ପବ୍ଲିକେସନ୍ ସର୍ଚ୍ଚ କରି ମାନେ ଏଠି ମାରିଲା ପରେ ଏଠି ଆପଣଙ୍କର ପଳେଇ ଆସିଲା। ତ ମନେ କରନ୍ତୁ ଯେକୌଣସି ଗୋଟେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରୁଛି, ଯେକୌଣସି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିବା ତା'ର ଏଇ ଯେଉଁ ବର୍ଡ଼ର ତା'ର ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ ଗୁଡ଼ାକ ଅଛି, ମୋର ଯାହା ଯାହା ସବୁ ମାନେ ପ୍ରଡ଼କ୍ଟ ଗୁଡ଼ାକ ଅଛି, ଯାହା ଯାହା ସବୁ ସଫ୍ଟୱେର୍ ଅଛି। ମନେ କରନ୍ତୁ ଆପଣ ଫଟୋସପ୍ ସଫ୍ଟୱେର୍ ଡାଉନଲୋଡ଼୍ କରିବେ କି କୋରେଲ୍ର ସଫ୍ଟୱେର୍ ଡାଉନଲୋଡ଼୍ କରିବେ କି ପେଜ୍ ମେକର୍ ସଫ୍ଟୱେର୍ ଡାଉନଲୋଡ଼୍ କରିବେ କିମ୍ବା ଆପଣଙ୍କର ଓଡ଼ିଆ ଟାଇପିଂ ଯଦି ସଫ୍ଟୱେର୍ ଡାଉନଲୋଡ଼୍ କରିବେ ତାହେଲେ ଏଇ କିଛି ଲିଙ୍କ ଗୁଡ଼ାକ ଅଛି, କିଛି ପେମେଣ୍ଟ କରିବା ପାଇଁ ପଡ଼ିବ ସେଥିରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ମନେ କରନ୍ତୁ ଆପଣ ଡାଉନଲୋଡ଼୍ ଫଟୋସପ୍ ଭିଡ଼ିଓ କ୍ଲାସ୍, ଯଦି ଫଟୋସପ୍ର ଭିଡ଼ିଓ କ୍ଲାସ୍ ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଯଥା ସେଥିରେ ମାନେ ମୁଁ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ସେଇଟା ଦେଉଛି ସେଥିରେ ଫଟୋସପ୍ ଦେଉଛି, ପେଜ୍ଙ୍କର ଦେଉଛି, କୋରେଲ୍ର ଦେଉଛି ଆଉ ଓଡ଼ିଆ ଟାଇପିଂର ଭିଡ଼ିଓ କ୍ଲାସ୍ ସେଇଟା ଦେଉଛି। ଯଦି କିନ୍ତୁ ଆପଣଙ୍କର ମାନେ ସପୋଜ୍ ଆପଣଙ୍କର କୋରେଲ୍ର ଦରକାର ନାହିଁ କିମ୍ବା ପେଜ୍ ମୋର ଦରକାର ନାହିଁ, କେବଳ ଫଟୋସପ୍ଟା ଦରକାର, ତେଣୁ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ। ଏଇ ଲିଙ୍କରେ କ୍ଲିକ୍ କରିବା ପରେ ଡାଉନଲୋଡ଼୍ ଫଟୋସପ୍ ଭିଡ଼ିଓ କ୍ଲାସ୍ ଏଇ ଲିଙ୍କରେ କ୍ଲିକ୍ କରିବା ପରେ ଡାଇରେକ୍ଟ ତା'ର ପଳାଇ ଆସିବ, ଆପଣ ପେମେଣ୍ଟ କରିବା ପାଇଁ ଅପସନ୍ ପଳାଇ ଆସିବ। ଏଇଟା ମାତ୍ର 195ରେ ଆପଣ ସବୁଯାକ ଭିଡ଼ିଓ କ୍ଲାସ୍ ଗୁଡ଼ା ଡାଉନଲୋଡ଼୍ କରିପାରିବେ କାହାର ଫଟୋସପ୍ର। ଆଚ୍ଛା ଯଦି ଆପଣଙ୍କର ଆଉ ଅନ୍ୟ ଜିନିଷ ଯଥା ଦେଖନ୍ତୁ ଏଠି ଯଦି ଫଟୋସପ୍ର ବହି ଆପଣ ଡାଉନଲୋଡ଼୍ କରିବେ ଯଥା ବହି ପଢ଼ିକିରି ଯଦି ଆପଣ ଶିଖିବା ମାନେ ବହି ପଢ଼ିକିରି ନୂଆ ବହି ଏବେ ମୁଁ ଯେଉଁ ମାସ ତଳେ ଯେଉଁଟା ମୁଁ ରିଲିଜ୍ କରିଥିଲି ଏଇଠି ଯଦି ମାନେ ବହିର ଫଟୋସପ୍ର ବହିର PDF ଯଦି ଡାଉନଲୋଡ଼୍ କରିବା ପାଇଁ ଚାହିଁବେ ତାହେଲେ ଫଟୋସପ୍ର PDF ଏଠି ଆପଣ ଡାଉନଲୋଡ଼୍ କରିପାରିବେ। ଏଇଠି ବାଇ ନାଓରେ କ୍ଲିକ୍ କରିବା ପରେ ଆପଣଙ୍କର ନାଁ ଏଣ୍ଟ୍ରି କରିବେ, ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟ୍ରି କରିବେ, ଲାଷ୍ଟ ନେମ୍ ଏଣ୍ଟ୍ରି କରିବେ, ଇମେଲ୍ ଆଇଡ଼ି, ଆପଣଙ୍କର ମୋବାଇଲ୍ ନମ୍ବର। ଇମେଲ୍ ଆଇଡ଼ିକୁ ଆପଣଙ୍କର ଯେଉଁ ମେଲ୍ ଆଇଡ଼ି ଦେବେ ସେ ମେଲ୍ ଆଇଡ଼ିକୁ ଆପଣଙ୍କର ସେ ଜିନିଷଟା ପଳେଇବ, କେଉଁଠି ଜିପ୍ ଫାଇଲ୍ଟା ପଳେଇବ, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କାଲିଗ୍ରାଫିର ଯୁକ୍ତାକ୍ଷର ମାନେ କିଛି ନଥାଏ, ତ ସେଇ ଯୁକ୍ତାକ୍ଷର ଗୁଡ଼ାକ ଆମେ କେମିତି କ'ଣ ତାକୁ କ୍ରିଏଟ୍ କରିବା କିଛି ଠିକ୍ ଅଛି, ତାକୁ ଆମେ ଫଟୋସପ୍ରେ କରିପାରିବା, କୋରେଲ୍ରେ ମଧ୍ୟ କ୍ରିଏଟ୍ କରିପାରିବା, ସେଇ ଜିନିଷଟାକୁ ଆମେ କେମିତି କ'ଣ କରିବା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଯେମିତିକି ଗୋଟେ ଉଦାହରଣ ଅନୁସାରେ ମୁଁ ଏଠି ଆପଣଙ୍କୁ ଲେଖୁଦେଉଛି ଗୋଟେ ରାଷ୍ଟ୍ରୀୟଟା ଆମେ କେମିତି କ'ଣ ଲେଖିବା। ଏଠି ମୁଁ କୋରେଲ୍ର ଫାଇଲ୍ ଖୋଲିଲି, କୋରେଲ୍ର ଫାଇଲ୍ ଖୋଲା ପରେ ଏଠି ଗୋଟେ ସପୋଜ୍ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି, ଠିକ୍ ଅଛି, ଏଠି ନ୍ୟୁରେ କ୍ଲିକ୍ କରୁଛି, ନ୍ୟୁରେ କ୍ଲିକ୍ କରି ଏଠି ଡାଇରେକ୍ଟ ଓକେରେ କ୍ଲିକ୍ କରିଦେଉଛି। ଓକେରେ କ୍ଲିକ୍ କରିବା ପରେ ଏଠି ଗୋଟେ ନୂଆ ଫାଇଲ୍ ଗୋଟେ A4 ସାଇଜ୍ର କ୍ରିଏଟ୍ ହୋଇଗଲା। ତ ଆମେ ଏବେ କ'ଣ କରିବା ନା ମୁଁ ଏଇ ଟେକ୍ସଟରେ କ୍ଲିକ୍ କରୁଛି, ଏଠାରେ ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଉଛି, ତା'ପରେ ଏଠି ପିକ୍ ଟୁଲ୍ରେ କ୍ଲିକ୍ କରିକି ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଉଛି, ଠିକ୍ ଅଛି। ତା'ପରେ ଆମେ କ'ଣ କରିବା ନା ଆକୁ ଏଠି ଡବଲ୍ କ୍ଲିକ୍ କରିକିରି ଆମେ ଏଠି ଫଣ୍ଟ ଚେଞ୍ଜ କରିବା, ତା'ର ଫଣ୍ଟ ନାଁ ଯେଉଁ ଦେବା ଏଇଟା ହେଉଛି, ମନେ କରନ୍ତୁ ଏଠି ଆମର ବିଭିନ୍ନ ପ୍ରକାର ଫଣ୍ଟ ଅଛି, ଏରିଏଲ୍ ଫଣ୍ଟ ଅଛି, ଟାଇମ୍ସ ନ୍ୟୁରୋମାନ ଅଛି, କାଲିଗ୍ରି ଫଣ୍ଟ ଅଛି, ସେମିତି ଇଏ ଗୋଟେ ଯେଉଁ ଓଡ଼ିଆର କାଲିଗ୍ରାଫି ଫଣ୍ଟ ଏଇଟା ହେଉଛି ନାଁ, ଏହାର ନାଁ ହେଉଛି CFT06 ମନୋଜ। ତ ଏଠି ଆମକୁ ଟାଇପ୍ କରିବା ପାଇଁ ପଡ଼ିବ CFT 06 ମନୋଜ, ସ୍ପେସ୍ ଟିକେ ଦେବା, ତା'ପରେ ମନୋଜ MANOAJ ମାରିକି ତା'ପରେ ପଳେଇ ଆସିବ, ଏଣ୍ଟର ମାରିଦେବା, ଠିକ୍ ଅଛି। ତା'ପରେ ଆମେ କ'ଣ କରିବା ନା ଦେଖନ୍ତୁ ମୁଁ ଗୋଟେ ନୂଆ PDF କ୍ରିଏଟ୍ କରିଛି ଯେଉଁଟାକି ମାନେ କିଛି ଯୁକ୍ତାକ୍ଷର ଏଥିରେ ଆପଣ ଦେଖିପାରିବେ, ଓଡ଼ିଆ କାଲିଗ୍ରାଫି ବହି CFT 06 ମନୋଜ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଅକ୍ଷର ମାନେ କେଉଁ କେଉଁ ବଟନ୍କୁ ପ୍ରେସ୍ କଲେ କିବୋର୍ଡ଼ରେ ଓଡ଼ିଆ ଅକ୍ଷର ବାହାରିବ ସେଇଭଳିଆ ଗୋଟେ ନୂଆ ତିଆରି କରିଛି। ତ ଏ ଏହାର PDFଟା ମଧ୍ୟ ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ ନେଇଛନ୍ତି, ଯେଉଁମାନେ ମୋ ଠାରୁ କିଛି ଗୋଟେ ପ୍ରଡ଼କ୍ଟ ନେଇଛନ୍ତି ସେମାନଙ୍କ ପାଇଁ ମୁଁ ପଠାଇବି, ଆଉ ଏହାର ସବୁଯାକ ଯୁକ୍ତାକ୍ଷର ଗୁଡ଼ାକ ଏଥିରେ ମୁଁ ଦେବା ପାଇଁ ଚେଷ୍ଟା କରିଛି, ଆଉ ଯେଉଁ ଯୁକ୍ତାକ୍ଷର ଗୁଡ଼ାକ ହେଉନି ତାକୁ ମୁଁ ଭିଡ଼ିଓ ମାଧ୍ୟମରେ ଏମିତି କହିବି ଆପଣଙ୍କୁ। ସ୍ୱର ବର୍ଣ୍ଣ ଦେଖନ୍ତୁ ଓ ଆ ହସେ ଦେଇ ଉ ଏସେ ଆସିବ, ତା'ପରେ ଆପଣଙ୍କର ଏଇ ଯେଉଁ ସିମ୍ବଲ୍ ଗୁଡ଼ାକ ବିଭିନ୍ନ ଚିହ୍ନ ଏଗୁଡ଼ା ସବୁ କେମିତି କ'ଣ ଆସିବ ସେ ବିଷୟରେ ମୁଁ ଏଗୁଡ଼ା ସବୁ ତିଆରି କରୁଛି, ବର୍ତ୍ତମାନ ଆକୁ କମ୍ପ୍ଲିଟ୍ ହେବା ପାଇଁ ଆହୁରି 15 ଦିନ 2 ସପ୍ତାହ ଭଳିଆ ଲାଗିଯିବ, ତେଣୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଯଦି ଆପଣ ଆକୁ ନେବା ପାଇଁ ଚାହିଁବେ। ତା'ପରେ ଆମେ କ'ଣ କରିବା ନା ଏଇଟା ଖୋଲିବା, ଏଇଟା ଖୋଲିକିରି ହଁ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇଦେଉଛି, ଯେଉଁ PDF ଯେଉଁଟା ମୁଁ କ୍ରିଏଟ୍ କରିଥିଲି ସେଇଟା ଏଇ ଶଟା ଏଇଟା ହେଉଛି ମୁଧୁନେଶ୍ୱରରେ କେତେଟା ମାନେ ଅଛି ଯେଉଁଟାକି ରେଡ଼ିମେଡ଼୍ ହେଇକିରି ଅଛି,
ତାକୁ ଆମକୁ ଆଉ ମାନେ ଯୁକ୍ତାକ୍ଷର ଲେଖିବା ପାଇଁ ପଡ଼ିବ ନାହିଁ। ଯେମିତିକି ସ ଏଚ୍ ଷ୍ଟ ଲେଖିବା ପାଇଁ ଆପଣ ବ୍ରାକେଟ୍ ଚିହ୍ନ ଲେଫ୍ଟ ବ୍ରାକେଟ୍ ୟୁଜ୍ କରିବେ, ଷ୍ଟ ଲେଖିବା ପାଇଁ ସ୍ଲାସ୍ ବଟନ୍ ୟୁଜ୍ କରିବେ, ସ୍ପ ଲେଖିବା ପାଇଁ ରାଇଟ୍ ବ୍ରାକେଟ୍ ୟୁଜ୍ କରିବେ, ସ୍ନ ଯେଉଁଟା ବିଷ୍ଣୁ ଲେଖାଯାଏ ଠିକ୍ ଅଛି ସ୍ନ ଲେଖାଯାଏ, ଏଚ୍ ଫାଇଭ୍ ୟୁଜ୍ କରିବେ। ଏଇଭଳିଆ କେତେଟା ଅଛି ଯେଉଁଟାକି ଆପଣଙ୍କର ରେଡ଼ିମେଡ଼୍ ହେଇକିରି ଅଛି, ଯେଉଁଟାକି ମୁଁ ମାନେ ତାକୁ ସବୁଯାକ ଟାଇପ୍ କରି ମାନେ ସବୁଯାକ ଟେଷ୍ଟିଂ କରିସାରିବା ପରେ ସବୁ ଜିନିଷ ଅଛି ବୋଲିକରି ମୁଁ ଜାଣୁଛି। ପ୍ରଥମେ ଲେଖୁଛି ଆର୍, ତାପରେ ଲେଖୁଛି ଏ, ତାପରେ ଲେଖୁଛି ପ୍ରେସ୍ କରୁଛି କିବୋର୍ଡ଼ରେ ପ୍ରେସ୍ କରୁଛି ସିଫ୍ଟ ପ୍ଲସ୍ ନାଇନ୍। ସିଫ୍ଟ ପ୍ଲସ୍ ନାଇନ୍ ମାନେ ଆପଣଙ୍କର ବ୍ରାକେଟ୍ ଚିହ୍ନଟା ଯେଉଁଟା ଆପଣ ୟୁଜ୍ କରିପାରିବେ, ସିଫ୍ଟ ପ୍ଲସ୍ ନାଇନ୍ ଉପରେ ଯେଉଁ ଅଛି 1 2 3 4 5 6 7 8 9, ତାପରେ ମୁଁ ପ୍ରେସ୍ କରୁଛି ଆଇ, ତାପରେ ସିଫ୍ଟ ସିକ୍ସ ଠିକ୍ ଅଛି, ସିଫ୍ଟ ଛଅ। ସିଫ୍ଟ ଛଅ ଯଦି ମୁଁ ୟୁଜ୍ କରୁଛି ଦେଖନ୍ତୁ ଏଥିରେ ଗୋଟେ କ'ଣ ହେଉଛି ନା ଟ ସହିତ ଏସବୁ ଜିନିଷଟା ମିଶିଯାଉଛି, ଜାଣିପାରିଲେ ଟ ସହିତ ମିଶିଯାଉଛି ମାନେ ତାର ର ଫଳାଟା ଟ ସହିତ ମିଶିଯାଉଛି, ତେଣୁ ଆମେ ଏଠି ର ଫଳାଟା ଦେବା ନାହିଁ। ତେଣୁ ଏଠି ମୁଁ କେବଳ ୱାଇ ମାରିଦେଉଛି, ତାପରେ ଦୁଇ ତିନିଟା ଖଣ୍ଡେ ସ୍ପେସ୍ ଦେଇକରି ସିଫ୍ଟ ସିକ୍ସ ପ୍ରେସ୍ କରୁଛି। ତ ଏହାଦ୍ୱାରା କ'ଣ ହେଲା ନା କେବଳ ର ଫଳାଟା କ୍ରିଏଟ୍ ହେଇଗଲା। ତାପରେ କିବୋର୍ଡ଼ରେ ଯେଉଁ ଅଛି ଲେଫ୍ଟ ଲେଫ୍ଟ ଆରୋ, ରାଇଟ୍ ଆରୋ, ଅପ୍ ଆରୋ, ଡାଉନ୍ ଆରୋ, ତ ମୁଁ ଏବେ ସିଫ୍ଟ ପ୍ରେସ୍ କରିକିରି ଲେଫ୍ଟ ଆରୋ ୟୁଜ୍ କରୁଛି। ଥରେ ସିଫ୍ଟ ପ୍ରେସ୍ କଲି କିବୋର୍ଡ଼ରେ, ଥରେ ପ୍ରେସ୍ କରିଦେଲି ଲେଫ୍ଟ ଆରୋ, ଆଚ୍ଛା ଲେଫ୍ଟ ଆରୋ ଥରେ ପ୍ରେସ୍ କରିଦେଲା ପରେ ସେମିତି କିଛି ଗୋଟେ ମାନେ ଜିନିଷ କିଛି ଜଣାପଡ଼ିଲାନି, କିନ୍ତୁ ଏଇଟା ସିଲେକ୍ଟ ହେଇଗଲା। କେଉଁ ଜିନିଷଟା ସିଲେକ୍ଟ ହେଲା ଆପଣଙ୍କର ର ଫଳାଟା ସିଲେକ୍ଟ ହେଇକିରି ରହିଲା। ତାପରେ ମୁଁ କ'ଣ କହୁଛି ନା କିବୋର୍ଡ଼ରେ ଏକ୍ସ କଣ୍ଟ୍ରୋଲ ଏକ୍ସ ମାରିଦେଉଛି, କଣ୍ଟ୍ରୋଲ ଏକ୍ସ ମାରିଲା ପରେ ଏଇଟା କ'ଣ ହେବ ନା ଆପଣଙ୍କର ମାନେ କଟିଗଲା କିନ୍ତୁ ତା ସହିତ କପି ମଧ୍ୟ ହେଇଗଲା। ତାପରେ ମୁଁ ଏଠି ବାହାରେ ଜାଗାରେ ଗୋଟେ କ୍ଲିକ୍ କରିଦେଉଛି, ସପୋଜ୍ ମୁଁ ଏଇ ଜାଗାରେ କ୍ଲିକ୍ କରିଦେଉଛି ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କଲି, ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଭି ପ୍ରେସ୍ କଲି ଠିକ୍ ଅଛି। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ଏଇଟା ଯେହେତୁ ମୁଁ କଟ୍ କରିଥିଲି ଏବଂ ତା ସହିତ କପି ମଧ୍ୟ ହେଇଥିଲା, ତ ଏବେ ପେଷ୍ଟ ହେଇଗଲା। କଣ୍ଟ୍ରୋଲ ଭି ପ୍ରେସ୍ କଲି, ତ ଏବେ ପୁଣି ସେ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ବା ହଁ ଏଇଟା ହେଉଛି ପିକ୍ ଟୁଲ୍, ପିକ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ କ'ଣ କହୁଛି ନା ଏଇ ଜାଗାରେ ଏମିତି ରଖିଦେଉଛି। ଦରକାର ପଡ଼ିଲେ ଆକୁ ଟିକିଏ ଛୋଟ କରିଦେବା, ଏଇଟା ବହୁତ ଲମ୍ବା ହେଇଯାଉଛି ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆମେ ରାଷ୍ଟ୍ରୀୟ ଲେଖିପାରିବା। ତ କେତେଟା ଅକ୍ଷର ହୁଏନି ଯେଉଁଟାକୁ ଆମେ ଯେଉଁ ଅକ୍ଷରଟା ହୁଏନି ଆପଣ ମୋତେ କୁହନ୍ତୁ ଯେ କେଉଁ କେଉଁ ଅକ୍ଷର ହୁଏନି, ମୁଁ ତାକୁ ଏଇଭଳିଆ ବନେଇବା ପାଇଁ ଚେଷ୍ଟା କରିବି ଏବଂ ଏଇଟା କେମିତି କ'ଣ ଲେଖା ହେଇଯାଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି।